ଚାଖଣା ଦୋକାନ ପାଇଁ ଏତେ ବଡ ରାତିରେ ଅଧା ରାତିରେ ମୋ ଭାଇ ମାନେ ଏତେ ବଡ ଅପରେସନ କରିଦେବେ ବୋଲି ମୁଁ ତ କେବେ ଭାବି ନଥିଲି। টাইম তো ଏବେ ରାତି 12ଟା କିନ୍ତୁ ଆମ ମୁନ୍ନା ଭାଇ ତାଙ୍କ ଟାଟା ଶଗଡ଼କୁ ଆଣି ଆମ ଗାଁ ଛକରେ ବର୍ତ୍ତମାନ ଉପସ୍ଥିତ କରିଦେଲେ। ଏଇ ରାତିରେ ଚାଖଣା ଦୋକାନ ପାଇଁ ଆଜି ନରସିଂହପୁର ଟୁ ଆଠଗଡ଼ ଆଜି ଆମର ଟାଟା ଶଗଡ଼ରେ ଜର୍ଣ୍ଣି ରହିବ। ଆମ ମୁନ୍ନା ଭାଇଙ୍କ ଟାଟା ଶଗଡ଼ ଏମିତି ଏକ ଶଗଡ଼ ଗାଡି ସେ ଲୋକମାନଙ୍କ ସେବାରେ 24 ଘଣ୍ଟା ପୁରା ଉପଲବ୍ଧ ଅଛନ୍ତି। ଆପଣମାନେ ଚାହିଁବେ ନରସିଂହପୁର ଯେକୌଣସି ଜାଗାକୁ ଯାଇପାରିବେ। ଏଇ ନମ୍ବରକୁ ଆପଣଙ୍କୁ କଲ୍ କଲେ 24 ଘଣ୍ଟା ପୁରା ଆପଣଙ୍କ ସେବାରେ ଉପଲବ୍ଧ ଅଛି। ଫାଇନାଲି ଏବେ ଆମେ ଆଠଗଡ଼ ଅଭିମୁଖେ ଆମ ଗାଁର 5-6 ଜଣ ଭାଇ ମାନେ ଆମେ ବାହାରି ପଡ଼ିଲୁ ଆଠଗଡ଼ ଅଭିମୁଖେ। ଏଇ ଜନ୍ମ ଆମକୁ ଚାହିଁ କେତେବେଳେ ବି ନିଦ ହେଇଗଲା ନିଦ ଭାଙ୍ଗ ଭାଙ୍ଗ ଆଠଗଡ଼ ଶଙ୍କରପୁରରେ ଆସିକି ଆମେ ପହଞ୍ଚି ଗଲୁ। ଏବେ ଆମ ଗାଁର ଭାଇ ମାନେ ରକ୍ତକୁ ଝାଳ କରିକି ମିଲୁନା ଘରୁ ତାଙ୍କ ଫ୍ରିଜରଟା ନେଇକି ପଳେଇ ଆସିଲେ। ତ ଏବେ ମିଲୁନା ତାଙ୍କ ଘର ତାଜା ଉପରେ ପଶି ଯାହା ବି ଛୋଟ ମୋଟ ସାମାନ ପତ୍ର ଥିଲା ସବୁ କିଛି ବାହାର କରିଦେଲେ। ସତରେ ମିଲୁନା ଘରଟା ଏତେ ସୁନ୍ଦର କରିଛନ୍ତି ଯେ ମୋ ଗାଁର ଭାଇ ମାନେ ସୋଫାରେ ନ ବସିକି ସେମାନେ ରହିପାରିଲେ ନାହିଁ। ଏବେ ଫ୍ରିଜରଟାକୁ ଆମକୁ ଟେକି ସହେ ମିଟର ନବାକୁ ପଡିବ। ଆଗରୁ ମିଲୁନା ଧରିଲେ ପଛରେ ଆଉ 2 ଜଣ ଧରିଲେ ମୁଁ ଆଗରେ ବାହୁବଳି ପରି ଏଇ 2ଟା ଡିସ୍ ଧରିକି ଚାଲିଲୁ ଗାଡି ପାଖକୁ। ଆଉ ଏବେ ଲୋଡିଂ ଅପରେସନ କାମ ସବୁ ସରିଗଲା। ଆଜି ଓପନିଂ ହେଇଯାଇଛି ନରସିଂହପୁର କାଉଣ୍ଟର ସାମ୍ନାରେ ମିଲୁନାର ଚାଖଣା ଦୋକାନ। ଆଉ ଏଇ ରୋଷେଇ କାର୍ଯ୍ୟରେ ନା ଆମ ମିଲୁନା ପୁରା ଆନ୍ଧ୍ରାରେ 5 ବର୍ଷ ପୁରା ଏକ୍ସପିରିଏନ୍ସ ନେଇ ଯାଇଛନ୍ତି। ତ ଆପଣମାନେ ଥରେ ଆସିକି ଚାଖଣା ଦୋକାନରୁ ଚାଖଣା ଟିକେ ଟେଷ୍ଟ କରିବେ ନିହାତି ଭାବରେ।